କାଲି ରାତିରେ ଅବପାତରେ ପରିଣତ ହୋଇଥିଲା ତାହା ଆଜି ସକାଳ 5:30ରେ ଏକ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହୋଇଛି ଏବଂ ସକାଳ 5:30ରୁ 6:30 ମଧ୍ୟରେ ଏହା ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ ଯେଉଁଟାକି ଚାନ୍ଦବାଲିର ପାଖାପାଖି ଅଞ୍ଚଳକୁ ଅତିକ୍ରମ କରିଛି। ବର୍ତ୍ତମାନ ଆମର ଯାହା ଅନୁମାନ ରହୁଛି ଆଗାମୀ 24 ଘଣ୍ଟାରେ ଏହା ଦୁର୍ବଳ ହେବ ସାମାନ୍ୟ ଏବଂ ଗୋଟିଏ ଅବପାତର ରୂପାନ୍ତରିତ ହେବ। ତାପରେ 48 ଘଣ୍ଟା ମଧ୍ୟରେ ଆଗାମୀ 48 ଘଣ୍ଟାରେ ମଧ୍ୟରେ ଉତ୍ତର ଓଡ଼ିଶା, ଉତ୍ତର ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଆମର ଗତକାଲି ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା ଆଜି ମଧ୍ୟ 5ଟି ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆମର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା 12 ସେଣ୍ଟିମିଟର 20 ସେଣ୍ଟିମିଟର ଏବଂ 1-2ଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ 20 ସେଣ୍ଟିମିଟରରୁ ଅଧିକ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୋନପୁର ଏବଂ ବରଗଡ଼। ଏଇ ଯେଉଁ 5 ଜିଲ୍ଲାକୁ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି ଯେଉଁଠାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କେଉଁଝର, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏବଂ କଟକ। ଆମର ଯେଉଁ ବର୍ଷା ରହିବ ତାର ପ୍ରଭାବରେ ଆପଣ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ରିଭର୍ ଲାଇନ୍ ଫ୍ଲଡ୍ ଅର୍ଥାତ ଆପଣଙ୍କର ଯେଉଁ ବନ୍ୟା ମଧ୍ୟ ସମ୍ଭାବନା ରହୁଛି ତାର ସମ୍ପର୍କିତ ତଥ୍ୟ ପାଇଁ ଆପଣଙ୍କ ମାନେ CWC ୱେବସାଇଟ୍କୁ ଫଲୋ କରିପାରିବେ ରିଭର୍ ଲାଇନ୍ର କ'ଣ ରହୁଛି ସ୍ଥିତି। ତା ଛଡ଼ା ଆମର ପ୍ରାୟ ତଳୁଆ ଅଞ୍ଚଳରେ ପାଣି ପ୍ରାୟ ଜମିକି ରହିଛି ଅଞ୍ଚଳରେ ଯେଉଁ ଅଞ୍ଚଳରେ ବର୍ତ୍ତମାନ ଗତକାଲି ରେଡ୍ ୱାର୍ଣ୍ଣିଂ ଥିଲା ସେହି ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଯେଉଁଟାକି ଗତକାଲି ଥିଲା ରେଡ୍ ୱାର୍ଣ୍ଣିଂରେ ଖୋର୍ଦ୍ଧା, ଜଗତସିଂହପୁର, ପୁରୀ ଏହି ଜିଲ୍ଲାଗୁଡ଼ିକରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ଯଦି ଦେଖିବା ଗତ 24 ଘଣ୍ଟାରେ କେବଳ ପୁରୀ ଜିଲ୍ଲାରେ ଆପଣଙ୍କର 5 ସ୍ଥାନରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି କେବଳ ପୁରୀ ଜିଲ୍ଲାରେ। ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ଅସ୍ତରଙ୍ଗଠାରେ 530 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ପୁରୀର କାକଟପୁରଠାରେ 525 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଜଗତସିଂହପୁର ଜିଲ୍ଲାର ବାଲିକୁଦାଠାରେ 440 ମିଲିମିଟର। ତାପରେ ଆପଣଙ୍କର ରହୁଛି କଟକ କଣ୍ଟାପଡ଼ାଠାରେ 381, କଟକ ନିଆଳିଠାରେ 370, ପୁରୀଠାରେ 342.5 ମିଲିମିଟର ଯେଉଁଟାକି ବିଗତ 87 ବର୍ଷର ରେକର୍ଡ଼ ଭାଙ୍ଗିଛି। ଆମର 1934 ମସିହା 20 ସେପ୍ଟେମ୍ବରରେ 210.8 ମିଲିମିଟର ବର୍ଷା ରେକର୍ଡ଼ ହୋଇଥିଲା ଯେଉଁଟାକି ସେପ୍ଟେମ୍ବର ମାସର 24 ଘଣ୍ଟା ମଧ୍ୟରେ ରେକର୍ଡ଼ ହୋଇଥିବା ସର୍ବାଧିକ ବର୍ଷା ଯେଉଁଟାକି ଆଜି ବର୍ଷା ରେକର୍ଡ଼ ଭାଙ୍ଗିଛି 342.5 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତା ଛଡ଼ା ଆମର ଯଦି ଦେଖିବା ଆପଣଙ୍କର ଜଗତସିଂହପୁରର କୁଜଙ୍ଗ ପାଖାପାଖି 9ଟି ସ୍ଥାନରେ ଓଡ଼ିଶାର ଯେଉଁଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି 300 ମିଲିମିଟର ବର୍ଷା ଅଧିକ ରେକର୍ଡ଼ ହୋଇଛି। ଆମର ପାଖାପାଖି 20ଟି ସ୍ଥାନରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ଼ ହୋଇଛି। ତାପରେ 20ଟି ସ୍ଥାନରେ 12-20 ସେଣ୍ଟିମିଟର ମଧ୍ୟରେ ବର୍ଷା ରେକର୍ଡ଼ ହୋଇଛି ଆଉ ପ୍ରବଳ ବର୍ଷା 17ଟି ସ୍ଥାନରେ ରେକର୍ଡ଼ ହୋଇଛି ଅର୍ଥାତ୍ ପାଖାପାଖି 57ଟି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ଅତ୍ୟନ୍ତ ପ୍ରବଳ ବର୍ଷା ଆମର ବର୍ତ୍ତମାନ ସୁଦ୍ଧା ରେକର୍ଡ଼ ହୋଇଛି। ମତ୍ସ୍ୟଜୀବୀମାନଙ୍କ ପାଇଁ ଯେଉଁ ସୂଚନା ରହିଛି ବର୍ତ୍ତମାନ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଲଗାତାର 14 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆସନ୍ତାକାଲି ସମୁଦ୍ର ମଧ୍ୟରେ ଉପକୂଳବର୍ତ୍ତୀ ଓଡ଼ିଶାର ଅଞ୍ଚଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତତ୍ସଂଲଗ୍ନ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ସେଠି ପବନର ବେଗ 50-60 ଝଟକା ପବନ 70 କିଲୋମିଟର ପର୍ଯ୍ୟନ୍ତ ରହିବ। ତା ଛଡ଼ା ଆମର ଯେଉଁଟାକି ରହୁଛି ଆପଣଙ୍କର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ତଥା ନୟାଗଡ଼ ରହୁଛି, ପୁରୀ ରହୁଛି, ଖୋର୍ଦ୍ଧା ଏବଂ ଯେଉଁଟାକି ସୋନପୁର, ବୌଦ୍ଧ ଏହିସବୁ ଅଞ୍ଚଳର ଉତ୍ତର ଓଡ଼ିଶାର ସମସ୍ତ ଜିଲ୍ଲାରେ ପବନ ଆପଣଙ୍କର ରହିବ 35-45 ଝଟକା ପବନ 55 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ରହିବା ପାଇଁ ଆମର ତରଫରୁ ସୂଚନା ଦେଖ ଲଘୁଚାପ ଶକ୍ତିଶାଳୀ ହେବ ଯଦି ଆପଣଙ୍କ ଚାପର ତାରତମ୍ୟ ଅଧିକ ବୃଦ୍ଧି ହୋଇଥାଏ ତେଣୁ ଲଘୁଚାପ ଶକ୍ତିଶାଳୀ ହେବ ତେଣୁ କ'ଣ ହେବ ନା ପବନର ବେଗ ବୃଦ୍ଧି ହେବ ଏବଂ ବର୍ଷା ଅଧିକ ମାତ୍ରାରେ ସୃଷ୍ଟି କରିବ। ଏ ବର୍ଷର ଆପଣଙ୍କର ଦେଖିଥିବେ ଆପଣମାନେ ବି ନିଜେ ଜାଣିଛନ୍ତି ଭଲରେ କି ଏ ବର୍ଷର ସର୍ବାଧିକ ବର୍ଷା ବର୍ତ୍ତମାନ ରିସେଣ୍ଟଲି ଆପଣ 5 ବର୍ଷ ଭିତରେ ବି ଦେଖିଲେ ଆମର ବର୍ତ୍ତମାନ ସୁଦ୍ଧା ତଥ୍ୟ ନାହିଁ କିନ୍ତୁ ରିସେଣ୍ଟଲି 5 ବର୍ଷ ଭିତରେ ଏତେ ପରିମାଣର ବର୍ଷା ରେକର୍ଡ଼ ହୋଇନାହିଁ। ନିଅଣ୍ଟିଆ ବର୍ଷା ରେକର୍ଡ଼ ସାଙ୍ଗରେ ବର୍ତ୍ତମାନ କଭର୍ ଅପ୍ ହେଲେ ବି ଆପଣ ଯେଉଁ ଅଞ୍ଚଳରେ ଯେଉଁଟା ମୁଖ୍ୟତଃ ଜୁଲାଇ ଅଗଷ୍ଟ ସମୟରେ ବର୍ଷା ଯେଉଁଟାକି ଧାନ ଚାଷ ପାଇଁ ସହାୟକ ହୋଇଥାଏ କିନ୍ତୁ ଏଇ ଯେଉଁ ବର୍ଷାଟା ହେଉଛି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବାରୁ ଆପଣ ହୁଏତ ଏଇଟା ଆପଣଙ୍କ ନିଅଣ୍ଟିଆ ବର୍ଷକୁ ଭରଣ କରିପାରେ କିନ୍ତୁ ଗୋଟେ ନୂଆ ବିପଦକୁ ସୂଚନା ଦେଖନ୍ତୁ ଉପର ମୁଣ୍ଡରେ ବର୍ଷା ହେଲେ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ କିନ୍ତୁ ଅତ୍ୟନ୍ତ ପ୍ରବଳ ବର୍ଷା ଯେଉଁଟାକି ବହୁତ କମ୍ ସମୟ ମଧ୍ୟରେ ଅଧିକ ବର୍ଷା ହେଲେ ସେଟା ଫ୍ଲାସ୍ ଫ୍ଲଡ୍ ବା ଅକସ୍ମାତ ବନ୍ୟା ସୃଷ୍ଟି କରେ।
आमर बर्तमान जोटा रोचे आगामी 24 घंटा पर्यंत यही पाग रही धीरे धीरे आज संध्या पर ठार् उपकूलवर्त ओडार पाग टे चेज हे कि आभ्यंतरण ओडार बर्षा लगी रही एंटायर ओडार आपंकर बर्षा रही बर्तमान मौसम जो रोचे अत्यंत सक्रिय रही बर्तमान जो 24 घंटा विगत 24 घंटा भितर अत्यंत सक्रिय रही ओडार सब जिले अधिकांश स्थान में आपंकर वर्षा रेकर्ड हो आप 14 आज आगामी 24 घंटा पर्यंत यह पाग रही 24 घंटा पर धीरे धीरे बर्तमान से विषय आम तथ्य ना कि यहाँ लास्ट 5 वर्ष वर्षा होना आभ्यंतरण ओडिशा आम अत्यंत प्रबल वर्षा रेड वार्निंग जारी करा अनुमान करा यहपर वर्षा लगी रहा है कारण गभीर अवपात जेहेतु रूप नहीं पवन रेग अधिक रेणु ये जलीय बाष्प आम समुद्र मध्य ओडिशा मध्य प्रवेश कर तेणु वर्षार परिमाण अधिक रवना रही जोटे जो समय आपणकर तीव्र वर्षा रोचे जोटा कि सहर अंचल जोटा कि आपंकर 3-5 सेंटीमीटर घंटा प्रति रोचे से ही समय 2 इंच आप 6 घंटा आपंकर रेड वार्निंग जारी कर प्रभाव रोज जोटा जो समय 2-3 सेंटीमीटर कि 3-5 सेंटीमीटर वर्षा रही संभावना रही है समय प्रभाव रेड वार्निंग जो आम जो कहली कि रेड वार्निंग जेहतु रही आप अत्यंत प्रबल वर्षा संभावना रही तेणु निश्चिंत भर प्रभाव रोक कच्चा सड़क धोई जा सहित कच्चा आम जो घर कांथ प्रभावित होवार संभावना रही।